ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଜାପାନର ହିରୋସୀମାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। କ୍ୱାଡ୍ର ନେତୃବୃନ୍ଦଙ୍କ ସହ ହେବ ସାକ୍ଷାତ ଆଲୋଚନା। 23ରେ ସିଡ୍ନୀରେ ଭାରତୀୟମାନଙ୍କୁ କରିବେ ସମ୍ବୋଧିତ। ଜାପାନ ପ୍ରଧାନମନ୍ତ୍ରୀ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ନିକୋବର ଦ୍ୱୀପ ଛୁଇଁଲା ମୌସୁମୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକୋବର ଦ୍ୱୀପକୁ ମୌସୁମୀ ସ୍ପର୍ଶ କରିଥିବା ସମ୍ପର୍କରେ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଆଦାନୀ ହିଣ୍ଡେନବର୍ଗ ମାମଲା। ଆଦାନୀ କମ୍ପାନୀକୁ ବିଶେଷଜ୍ଞ କମିଟିର କ୍ଲିନ୍ ଚିଟ୍। ଅର୍ଥ ହେରଫେର ସମ୍ପର୍କରେ କୌଣସି ପ୍ରମାଣ ନାହିଁ କି କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ ବୋଲି ରିପୋର୍ଟ ଦେଲେ କମିଟି। ସୁପ୍ରିମକୋର୍ଟରେ ଜ୍ଞାନବ୍ୟାପୀ ମାମଲା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଶିବଲିଙ୍ଗଙ୍କ କାର୍ବନ ଡେଟିଂ ବା ସାଇଣ୍ଟିଫିକ୍ ସର୍ଭେ ହେବ ନାହିଁ ବୋଲି ଆଦେଶ ଦେଲେ ସୁପ୍ରିମକୋର୍ଟ। ଶନିବାର ଦିନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବେ ସିଦ୍ଧରମେୟା। ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇପାରନ୍ତି 20 ବିରୋଧୀ ଦଳ ନେତା। ସୁପ୍ରିମକୋର୍ଟରେ ନିଯୁକ୍ତ ହେଲେ ଆଉ 2 ବିଚାରପତି। ଆନ୍ଧ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ମିଳିଲା ନିଯୁକ୍ତି। ନୂଆ ବିଚାରପତି ଦ୍ୱୟଙ୍କୁ ଶପଥ ପାଠ କରାଇଲେ ପ୍ରଧାନ ନ୍ୟାୟାଧୀଶ। ଇମ୍ରାନ ଖାନଙ୍କ ଦଳକୁ ବେଆଇନ ଘୋଷଣା ପାଇଁ ଚାଲିଛି ପ୍ରସ୍ତୁତି। ଇମ୍ରାନଙ୍କ ବାସଭବନ ସମ୍ମୁଖରୁ 6 ଆତଙ୍କବାଦୀଙ୍କୁ ଗିରଫ କଲା ପାକିସ୍ତାନ ପୋଲିସ। ସଂକ୍ଷେପରେ ରାଜ୍ୟ ଖବର। ଫେକ୍ ସିମ୍ କାର୍ଡ ରୋକିବା ପାଇଁ ଗାଇଡଲାଇନ୍ ଜାରି କଲା କ୍ରାଇମ୍ ବ୍ରାଞ୍ଚ। କେବଳ ସ୍ଥାୟୀ ଦୋକାନ ଥିବା ଡିଲର ମାନେ ହିଁ ବିକ୍ରି କରିପାରିବେ ସିମ୍। କ୍ରାଇମବ୍ରାଞ୍ଚ ADG ଅଧ୍ୟକ୍ଷତାରେ ବୈଠକ ପରେ ଜାରି ହେଲା ଗାଇଡଲାଇନ୍। ବଲାଙ୍ଗୀରର ଲୋହିସିଆ ଭରସୁଜା ରାସ୍ତାର କରକଛିଆରେ ବାଇକ୍ ଉପରେ ଚଢିଗଲା ବୁଲେରୋ। ଶଳା ଭିଣୋଇ ଓ ଜଣେ ସାଙ୍ଗଙ୍କ ଶୋଚନୀୟ ମୃତ୍ୟୁ। ସାବିତ୍ରୀ ଅମାବାସ୍ୟାରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଜନତା। କ୍ଷଣସ୍ଥାୟୀ ହେଲା ଆନନ୍ଦ। ମାଟ୍ରିକ ପରୀକ୍ଷାରେ 86% ମାର୍କ ରଖିଥିବା ଛାତ୍ର ଚନ୍ଦନ ମହାପାତ୍ରଙ୍କ ପୋଖରୀରେ ବୁଡିଯାଇ ମୃତ୍ୟୁ। ଭଦ୍ରକ ଜିଲ୍ଲା ଚରମ୍ପାର ଶ୍ରୀରାମପୁରରେ ବିଷାଦର ଛାୟା। ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଓଡ଼ିଶା ଗସ୍ତ। ପରିଦର୍ଶନ କରିବେ ହୀରାକୁଦ ବନ୍ଧ, ଚିପିଲିମା ପାୱାର ହାଉସ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ପୂର୍ବରୁ ତେଜିଲା ରାଜନୀତି। ସରକାର ଜଳ ବିବାଦର ସମାଧାନ ଚାହାନ୍ତି ନାହିଁ ବୋଲି ଅଭିଯୋଗ କଲା ବିଜେପି। ଲମତାପୁଟ ପାଢୁଆର ବଡ଼ଦେବତା ଛକରେ କାର୍ରୁ 151 ଗଞ୍ଜେଇ ଜବତ, 2 ଗିରଫ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପ୍ରସ୍ତୁତ ASO ପରୀକ୍ଷାର ମେରିଟ ଲିଷ୍ଟକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। ରାଜ୍ୟର 18 ଜିଲ୍ଲାକୁ କାଳବୈଶାଖୀ ସତର୍କତା। 24 ହୋଇପାରେ କାଳବୈଶାଖୀ, ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 20 ଓ 21 2 ଧରି ଶ୍ରୀକ୍ଷେତ୍ର ଶ୍ରଦ୍ଧାବାଲିରେ ଅନୁଷ୍ଠିତ ହେବ ନିଖିଳ ଉତ୍କଳ ସୌଣ୍ଢିକ ସମାଜର ମହାଧିବେଶନ। ସଂଗଠନ ପକ୍ଷରୁ ଶକ୍ତି ଇଣ୍ଟରନ୍ୟାସନାଲ ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ମହାଧିବେଶନ ସମ୍ପର୍କରେ ସୂଚନା ଦେବା ସହ ଜାତିର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ଉଦୟନାଥ ସାହୁ, ପରାମର୍ଶଦାତା କୋଦଣ୍ଡ ଚୌଧୁରୀ, ବିକ୍ରମ କେଶରୀ ସାହୁ, କୋଷାଧ୍ୟକ୍ଷ ସରୋଜ କୁମାର ସାହୁ ଓ ଜିଲ୍ଲା ସଭାପତି ଅନିଲ କୁମାର ସାହୁ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଶୁଣ୍ଢି ଜାତିର ଲୋକମାନେ ଓଡ଼ିଶାର ବିଭିନ୍ନ ସହର ଓ ପୁରପଲ୍ଲୀରେ ବସବାସ କରିଆସୁଛନ୍ତି। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ପଛୁଆ ବର୍ଗର ଏହି ଜାତି ଆଗକୁ ବଢୁଥିଲେ ମଧ୍ୟ ଆଶାନୁରୂପ ଅଗ୍ରଗତି କରିପାରି ନାହାନ୍ତି। 1931 ଜାତିର ପ୍ରଗତି ପାଇଁ ଆମ ପୂର୍ବ ସୁରୀମାନେ ଚେଷ୍ଟା କରିଥିଲେ ମଧ୍ୟ ସଫଳତା ମିଳିପାରି ନାହିଁ। ଜାତିର 20% ଲୋକ ସହର ଓ 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ପ୍ରାୟ 20 ଥିଲେ ମଧ୍ୟ ଶୁଣ୍ଢି ଜାତିକୁ କୌଣସି ସରକାରୀ ପ୍ରୋତ୍ସାହନ ମିଳିପାରି ନାହିଁ। ତେଣୁ ଏହି ସମାବେଶ ମାଧ୍ୟମରେ ଜାତିକୁ ଏକତ୍ରିତ କରି ସେମାନଙ୍କ ସାମାଜିକ ବିକାଶ ତଥା ଓଡ଼ିଶାର ସମ୍ମାନ ବୃଦ୍ଧି କରିବା ସଂଗଠନର ମୁଖ୍ୟ ଲକ୍ଷ୍ୟ। ସ୍ୱାଧୀନତା ପରେ ଏହା ହେଉଛି ଶୁଣ୍ଢି ଜାତିର ପ୍ରଥମ ମହାଧିବେଶନ। ସଂଗଠନ ପକ୍ଷରୁ ବାର୍ଷିକ କାର୍ଯ୍ୟକ୍ରମରେ 1 ବୃକ୍ଷରୋପଣ, ଗରିବ ଜାତିଭାଇ ଭଉଣୀଙ୍କ ଚିକିତ୍ସାରେ ସହାୟତା, ଗରିବ କନ୍ୟାଙ୍କ ବିବାହ, ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ, ରକ୍ତଦାନ ଶିବିର ଆୟୋଜନ, ବନ୍ୟା ବାତ୍ୟା ସମୟରେ ସରକାରଙ୍କ ସହଯୋଗରେ ପୀଡ଼ିତମାନଙ୍କୁ ସହାୟତା ପ୍ରଦାନ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ସ୍ଥିର କରାଯାଇଥିବା ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଚକ୍ରଧର ମହାପାତ୍ର ଉପସ୍ଥିତ ଥିଲେ। ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀଟା ଡାକିଛୁ, ଯେହେତୁ କି ସମ୍ବାଦ ହେଉଛନ୍ତି ସଂଯୋଜକ, ସରକାର ଲୋକ ପ୍ରତିନିଧି ସମସ୍ତଙ୍କର ସଂଯୋଜକ,
ଆମେ ଯେଉଁ ଉଦ୍ଦେଶ୍ୟରେ କିଛି କାମ କରିବାକୁ ଯାଉଛୁ ଲୋକ ପାଖରେ ପହଞ୍ଚିବ, ସରକାର ପାଖରେ ପହଞ୍ଚିବ, ଆଉ ଆପଣମାନଙ୍କ ମାଧ୍ୟମରେ ଏଇଟା ଆଗକୁ ଯିବ ବୋଲି ଆମ ଆଶା। କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି? କାର୍ଯ୍ୟକ୍ରମ ପ୍ରଥମେ ଜାତିର କାର୍ଯ୍ୟ, ସମସ୍ତ ଜାତିକୁ ଏକତ୍ରିତ କରିବା। ଦ୍ୱିତୀୟରେ ରାଜ୍ୟ ନିର୍ମାଣ, ଓଡ଼ିଶା ରାଜ୍ୟ ନିର୍ମାଣ ଯେତେ ଆମେ ସରକାରଙ୍କ ସହିତ ତାଳମେଳ ମିଶାଇ ଆଗକୁ ବଢ଼ିବୁ। ତୃତୀୟରେ ଲୋକ ସମ୍ପର୍କ ରଖି ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କ ସହିତ ବିଭିନ୍ନ କାର୍ଯ୍ୟରେ, ସାଂସ୍କୃତିକ ହେଉ ବା ଅନ୍ୟ ଯେକୌଣସି କାର୍ଯ୍ୟ ହେଉ ବା ହାତ ମିଳେଇ ଚାଲିବୁ, ଯାହାଦ୍ୱାରା ଓଡ଼ିଶାର ଗୌରବ ଆଗକୁ ଆଗକୁ ବଢ଼ିବ। ଏହି ହେଉଛି ଆମର ଉଦ୍ଦେଶ୍ୟ। ସେତୁକି ଆମର ସଂସ୍କୃତି ସଂସ୍କାରଟା ଜାତି ମାର୍ଗ ମାଧ୍ୟମରେ ଭାଗ ହୋଇଯାଇଛି, କିଏ ଉପରେ ଅଛି କିଏ ତଳେ ଅଛି, ମାତ୍ର ମଣିଷ ଆମେ ସବୁ ଏକ। ଯିଏକି ଅସୁବିଧାରେ ଅଛି ବା ତଳେ ତଳାନ୍ତ ହୋଇକି ଅଛନ୍ତି, ସେମାନେ ଉପରକୁ ଆସିବାକୁ ଯଦି ସମସ୍ତେ ଚାହାନ୍ତି, ସରକାର ନାହିଁ ଲୋକେ ମଧ୍ୟ ଚାହିଁବାକୁ ପଡ଼ିବ। ତା ପାଇଁ ବି ଯେହେତୁ କି ସରକାରର ସରକାରଙ୍କଠାରୁ ଆମକୁ ମଧ୍ୟ କିଛି ଆବଶ୍ୟକ ଅଛି। ଆମର ଆବଶ୍ୟକ କ'ଣ ଅଛି ଯେ ଏ ପୁରୀ ଜଗନ୍ନାଥ, ଯେ ଆମର ଯେଉଁ ପୁରୀରେ ଗୋଟେ ଜମି ଆମକୁ ଦେଇକିରି ଆଉ କିଛି ପଇସା ପତ୍ର ସାହାଯ୍ୟ କଲେ ସେଇଟା ଆମେ ଗୋଟେ ଭବନ ନିର୍ମାଣ କରିକି ତା ଦେହରେ ଯେଉଁମାନେ ଆସୁଛନ୍ତି ଆମର ସବୁ ଭାଇମାନେ ଆସୁଛନ୍ତି ବାହାରୁ ବି ଆସୁଛନ୍ତି, ସମସ୍ତେ ସେଇଠି ରହିପାରିବେ ଏବଂ ଜଗନ୍ନାଥ ଦର୍ଶନ କରିପାରିବେ। ବାକି ଆମେ ସରକାରଙ୍କର ଯେମିତି କୋଭିଡ଼ ସମୟରେ ଆମ ସଂଗଠନ କୋଭିଡ଼ ସମୟରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି, ରନ୍ଧା ଖାଦ୍ୟ ବି କିଛି କିଛି ଜାଗାରେ ବଣ୍ଟନ କରିଛି। ସେମିତି ଯେତେବେଳେ ବନ୍ୟା ବିପଦ ହେବ ସେ ସମୟରେ ଆମେ ନିଶ୍ଚିତ ଭାବରେ ସବୁଥିରେ ସହଯୋଗ କରିବୁ। ତେଣୁ ଆମର ଯେଉଁ 21 ତାରିଖରେ ମହାସମାବେଶ ହେଉଛି, ଯେଉଁଠି ପ୍ରାୟ 1,500-2,000 ଲୋକ ଏକତ୍ରିତ ହେବେ, ଆମେ ଚାହୁଁଛୁ ଯେ ସେଇଠି ଆମେ ଏଇ ଜିନିଷଟା ପାରିତ କରିକିରି କେମିତି ତାପରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଖା କରିକିରି ତାପରେ ଆମର ଦାବି ଉପସ୍ଥାପନ କରିବୁ। ଭକ୍ତି ଭାବନା ସହକାରେ ଶ୍ରୀକ୍ଷେତ୍ରରେ ମହିଳାମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ସାବିତ୍ରୀ ଅମାବାସ୍ୟା ଅବସରରେ ସଧବା ମହିଳା ଓ ସେବାୟତ ପରିବାରର କୁମାରୀମାନଙ୍କ ଦ୍ୱାରା ଦେବୀ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ରତଚାରିଣୀମାନେ ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ ପାଇଁ ଦେବୀଙ୍କୁ ପ୍ରାର୍ଥନା କରିବା ସହ ଭୋଗରାଗ କରିଥିଲେ। ସେହିଭଳି ସର୍ବଗୁଣ ସମ୍ପନ୍ନ ସୁଦର୍ଶନ ପ୍ରତିପ୍ରାପ୍ତି ପାଇଁ ସେବାୟତ ଘରର କୁମାରୀମାନଙ୍କ ଦ୍ୱାରା ସାବିତ୍ରୀ ବ୍ରତ କରାଯାଇଥିଲା। ପ୍ରତ୍ୟୁଷରୁ ସୂଚୀବନ୍ତ ହୋଇ ନିଷ୍ଠାର ସହ ସଧବା ମହିଳାମାନେ ସାବିତ୍ରୀଙ୍କୁ ଆରାଧନା କରିଥିଲେ। ବିଭିନ୍ନ ଦେବୀ ଓ ଶିବ ମନ୍ଦିରରେ ବ୍ରତଚାରିଣୀମାନଙ୍କ ଦ୍ୱାରା ନୂତନ ଶାଢୀ, ଚୁଡ଼ି, ପଟିଅଳତା ଓ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ ଲାଗି କରାଯିବା ସହ ଆମ୍ବ, ନଡ଼ିଆ, ତାଳସଜ, ଖଜୁରୀକୋଳି, ଲିଚୁ, ଧୁଆମୁଗ ଆଦି ଭୋଗ କରାଯାଇଥିଲା। ବହୁ ମହିଳା ଶ୍ରୀମନ୍ଦିର ବେଢ଼ାସ୍ଥିତ ସାବିତ୍ରୀ ମନ୍ଦିରରେ ଦର୍ଶନ କରିବା ସହ ଭୋଗରାଗ କରିଥିଲେ। ସହରର ବିଭିନ୍ନ ଶିବ ଓ ଦେବୀ ମନ୍ଦିରରେ ଜମିଥିଲା ବ୍ରତଚାରିଣୀମାନଙ୍କର ଭିଡ଼। ଓଷା କରିଥିବା ମହିଳାମାନେ ଭୋଗ ଡାଲା ଓ ଭୋଗ ଥାଳି ଧରି ପୂଜା କରିବା ପାଇଁ ଲମ୍ବା ଧାଡ଼ି ଲାଗିଥିବା ଦେଖାଯାଇଥିଲା। ବ୍ରତଚାରିଣୀମାନେ ଦେବୀଙ୍କୁ ଶାଢୀ, ଶଙ୍ଖା, ଚୁଡ଼ି, ଅଳତା ଓ ସିନ୍ଦୁର ପୂଜା କରି ପିନ୍ଧିଥିଲେ। କେତେକ ଗୃହସ୍ଥଙ୍କ ଘରେ ମଧ୍ୟ ସାବିତ୍ରୀ ପୂଜା କରାଯାଇଥିଲା। ଶିଳପୁଅକୁ ହଳଦୀ ପାଣିରେ ସ୍ନାନ କରାଯାଇ ହଳଦୀ ଓ ଚନ୍ଦନରେ ମୁଖାକୃତି ଚିତ୍ର କରାଯିବା ସହିତ ନବବସ୍ତ୍ର, ପୁଷ୍ପମାଲ୍ୟ ଓ ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ କରାଯାଇଥିଲା। ସାବିତ୍ରୀଙ୍କ ଦର୍ଶନ ଓ ପୂଜା ପରେ ବ୍ରତଚାରିଣୀମାନେ ସ୍ୱାମୀ ଓ ପରିବାରର ଗୁରୁଜନମାନଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ସାବିତ୍ରୀଙ୍କ ପ୍ରସାଦ ସେବନ କରିଥିଲେ। ନବକଳେବଳ ରୋଡ୍ ସ୍ଥିତ ଆଖଣ୍ଡଳମଣି ମନ୍ଦିର, ଗୁଣ୍ଡିଚାଘର ନିକଟସ୍ଥ ନୃସିଂହ ମନ୍ଦିର, ରେଳ ଷ୍ଟେସନ ନିକଟସ୍ଥ ରାମ ମନ୍ଦିର, ମୁକ୍ତେଶ୍ୱର ଓ ନୀଳକଣ୍ଠ ମନ୍ଦିରରେ ବହୁ ବ୍ରତଚାରିଣୀଙ୍କ ସମାଗମ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ମାନବୀ ହୋଇ ମଧ୍ୟ ମହାସତୀ ସାବିତ୍ରୀଙ୍କୁ ଭାରତୀୟ ଧର୍ମ ଧାରଣାରେ ଦେବୀଙ୍କ ମାନ୍ୟତା ପ୍ରଦାନ କରାଯାଇଛି। ପତିଭକ୍ତି ପାଇଁ ସାବିତ୍ରୀ ଭାରତୀୟ ହିନ୍ଦୁ ରମଣୀଙ୍କ ଆଦର୍ଶ ହୋଇ ରହିଆସିଛନ୍ତି। ସାବିତ୍ରୀଙ୍କ ସତୀତ୍ୱର ପରାକାଷ୍ଠା ନେଇ ରହିଛି ଲୋକପ୍ରିୟ କିମ୍ବଦନ୍ତୀ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଅଳ୍ପାୟୁଷ ହେବା ଜାଣି ମଧ୍ୟ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ। ଆୟୁଷ ପୂରିବା ପରେ ମୃତ୍ୟୁର ଦେବତା ଯମରାଜ ସତ୍ୟବାନଙ୍କ ପ୍ରାଣକୁ ଯମଲୋକକୁ ନେଇଯାଇଥିଲେ। ମର୍ତ୍ତ୍ୟରେ ପଡି ରହିଥିଲା ସ୍ୱାମୀଙ୍କ ନିଷ୍ପ୍ରାଣ ଶରୀର। ପତିଙ୍କ ବିୟୋଗରେ ଶୋକସନ୍ତପ୍ତା ସାବିତ୍ରୀ ସତୀତ୍ୱର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରି ଯମଲୋକରୁ ପତିଙ୍କୁ ଫେରାଇ ଆଣିଥିଲେ। ସାବିତ୍ରୀଙ୍କ ଅପୂର୍ବ ପତିଭକ୍ତିରେ ସନ୍ତୁଷ୍ଟ ହୋଇ ଯମରାଜ ସତ୍ୟବାନଙ୍କୁ ପୁନଃ ଜୀବନ୍ୟାସ ପ୍ରଦାନ କରିଥିଲେ। ସାବିତ୍ରୀଙ୍କ ସତୀତ୍ୱର ସ୍ମୃତି ସ୍ୱରୂପ ସଧବା ମହିଳାମାନେ ସ୍ୱାମୀଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
ସଧବା ମହିଳାମାନଙ୍କ ସହ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଥିଲେ। କିନ୍ନରମାନେ ଶ୍ରୀରାମ ମନ୍ଦିରକୁ ଯାଇ ନବବସ୍ତ୍ର ଧୂପ ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଦେଖନ୍ତୁ ଆଜି ହେଲା ସାବିତ୍ରୀ ଉପବାସ। ସମସ୍ତେ ସ୍ୱାମୀମାନଙ୍କ ପାଇଁ ଦୀର୍ଘା ପାଇଁ କରନ୍ତି, ଆମେ ଗୁରୁମାନଙ୍କ ପାଇଁ ଆମେ କରୁ। ଆମ ଗୁରୁମାନେ ଯେତେବେଳେ ଦେହ ପରିବର୍ତ୍ତନ ହୁଅନ୍ତି, ଦେହ ମରନ୍ତି, ସେତେବେଳେ ଆମେ ବିଧବା ହଉ। ସେଥିପାଇଁ ଆମ ଗୁରୁମାନଙ୍କ ପାଇଁ ଉପବାସ କରୁ, ଆଉ ଦେଶର ମଙ୍ଗଳ ପାଇଁ ଏଇ ଉପବାସଟା ଆମେ ପାଳନ କରିକି ବ୍ରତଟା ରଖୁ, ଦେଶର ମଙ୍ଗଳ ପାଇଁ ଆଉ ଆମ ଗୁରୁମାନଙ୍କ ପାଇଁ ଏ ଓଷାଟା ଆମେ କରୁ। ଦେଖନ୍ତୁ ଆମେ ସକାଳୁ ଗାଧେଇ ମୁଣ୍ଡ ଧୋଇ ଗାଧେଇଥିବୁ, ଗାଧେଇକି ଯେମିତି ସ୍ତ୍ରୀ ଲୋକମାନେ ଶଙ୍ଖା ସିନ୍ଦୁର ଫଳମୂଳ ଯେମିତି ଧରିକି ଆସନ୍ତି, ଆମେ ସେମିତି ଶଙ୍ଖା ସିନ୍ଦୁର ଫଳମୂଳ ଯେମିତି ଧରିକି ଆସିବୁ। ଏଠି ଆମ ଗୁରୁମାନେ ଆମକୁ ମଥାରେ ଆମର ସିନ୍ଦୁର ଦେବେ, ଆଉ ଆମ ଚେଲାମାନଙ୍କୁ ଆମେ ତାଙ୍କୁ ମଥାରେ ସିନ୍ଦୁର ଦେବୁ, ତାଙ୍କ ଗୁରୁମାନେ ତାଙ୍କ ମଥାରେ ବି ସିନ୍ଦୁର ଦେବେ। ଆମର ଏଇଟା ପରମ୍ପରାର ନାଗିରା ହେଇଛି ଆଉ ନାଗୁଛି। ଏଇଟା ଆମର ଗୁରୁମାନଙ୍କ ପାଇଁ, ଗୁରୁ ହେଲେ ଆମର ଇଷ୍ଟ ଦେବତା। ଯେତେବେଳେ ଆମେ ଘରୁ ବାହାରିକି ଆସିଥିଲୁ ସେତେବେଳେ ଆମ ଗୁରୁ ଆମର ସ୍ୱାମୀ ହେଇକି ଥିଲେ, ବାପା ହେଇକି ଥିଲେ, ମାଆ ହେଇକି ଥିଲେ। ସେଥିପାଇଁ ଆମେ ଗୁରୁ ଦୀର୍ଘାଉ ପାଇଁ, ଆଉ ଗୁରୁ ଭଲ ରହନ୍ତୁ, ଗୁରୁଙ୍କର ଭଲ କାମନା ହଉ ବୋଲି ଆମେ ଏଇ ଉପବାସଟି କରୁ। ଆଉ ମୋର ଆଜି ସାବିତ୍ରୀର ଉପଲକ୍ଷେ ସମସ୍ତ ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆମେ ତ ସଦାବେଳେ ଏଇ ଦିନଟାକୁ ଆଶା କରିଥାଉ କେବେ ସାବିତ୍ରୀ ହେବ, ଆମେମାନେ ବି ଏଇ ସାବିତ୍ରୀ ବ୍ରତ ପାଳନ କରିବୁ। କାହିଁକିନା ଦେଖ, ନର୍ମାଲ ସ୍ତ୍ରୀ ଲୋକମାନେ ଯେମିତି ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ କରନ୍ତି, ଆମେ ଆମମାନଙ୍କ ଗୁରୁମାନଙ୍କ ପାଇଁ କରୁ। ଏଇଟା ଏବେଠୁ ନୁହେଁ, ଆମର ବହୁତ ପ୍ରଥମରୁ ଏଇଟା ଆମେ ଆମ ଗୁରୁମାନଙ୍କ ପାଇଁ କରିକରି ଆସୁଛୁ। ଯେହେତୁ ଆମେ ଘର ଛାଡ଼ିକି ଯେତେବେଳେ ଆସିଥାଉ, ଆମ ଗୁରୁ ହିଁ ଆମର ବାପା ମାଆ ସ୍ୱାମୀ, ସେ ସବୁକିଛି ହେଇଥାନ୍ତି। ସେଥିପାଇଁ ତାଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଆମେ ଏଇ ବ୍ରତଟି କରୁ। ଆଉ ଯେମାନଙ୍କର ବୟଫ୍ରେଣ୍ଡ ଅଛି ସେମାନେ ବି ତାଙ୍କମାନଙ୍କ ପାଇଁ ବି କରୁଛନ୍ତି, ଆଉ ଏଇଟା ଆମ ଦେଶର ମଙ୍ଗଳ ପାଇଁ ବି ଆମେ ଏଇଟା କରୁଛୁ। ଆମେ ତ ଏଇ ଦିନଟାକୁ ସଦାବେଳେ ଆଶା କରିଥାଉ। ଯେମିତି ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ୍ ଷ୍ଟାର୍ ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, ସି ବିଚ୍, ବାଙ୍କିମହାଣ, ପୁରୀ। ଫୋନ ନମ୍ବର 06752-255382-255383-255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ଶେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସାତପଡ଼ା ଅବକାରୀ ଥାନା କର୍ତ୍ତୃପକ୍ଷ 75 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛନ୍ତି। ଏ ସଂକ୍ରାନ୍ତରେ 230/2023 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଯୁବକର ନାମ ତ୍ରିଲୋଚନ ରାଉତ, ବୟସ 26 ଓ ତାର ଘର ପୁରୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଆମପଡ଼ାରେ। ସାତପଡ଼ା ଅବକାରୀ ଥାନା ଇନ୍ସପେକ୍ଟର ବିନୋଦ ବାସ୍କେ
पिपिल अबकारी थाना सब इन्स्पेक्टर रंकनिधि मल्लिक एएसआई पूर्णचंद्र नायक महिला कनेस्टेबल ज्योतिस्मिता डांगुआ कनेस्टेबल प्रवीण विनाश किमो संदीप हस्ती प्रमुख यही चढ़ाव में सामिल होते हलदिया छक अबकारी टीम चढ़ाव कर त्रिलोचन को धरवास ब्राउन सुगर जबत करते पुरी कोणार्क रास्तार विपत्तिजनक भाव 14 जन यात्री को नहीं द्रुत गति से यात्रा करुवा एक अटोरिक्सा को जबत कर 29,500 टंका जोरीमाना आदाय कर पुरीर आरटीओ रवीन पटनायक अचानक परिदर्शन में जाता बेले बेनियम भाव यात्रा करुवा ओडी 130817 रजिस्ट्रेशन नंबर विशिष्ट अटोरिक्सा को अटक जाए जांच करते गाड़ी फिटनेस इंश्योरेंस परमिट और पॉल्यूशन सर्टिफिकेट सब इनवैलिड थी जांच रु जना पड़ा चारिज यात्री को नेबार अनुमति थी गाड़ी में अत्यधिक लोक नहीं जात्रा करुवा अटोरिक्सा को पेंठकटा मेरेन पुलिस स्टेशन सहायत जबत कर उल्लेख्य जिले में दुर्घटना मृत्यु हार रोकवाई परिवहन विभाग पक्ष स्वतंत्र अभियान क्रम से अचानक परिदर्शन कार्य जारी रहिब और निशाग्रस्त ड्राइवर तथा बेनियम गाड़ी चलना जोरीमाना आदाय कोर्ट चलाण कटा आरटीओ श्री पटनायक प्रकाश कर समस्त पसंद एफएनपी केक्स और फ्लावर्स बासी केक रुग शेष एवं ना पेस्ट्री डिस्प्ले कूलिंग कैबिनेट रे रही चार पांच दिन केक किनिबार बेल फिंगर टिप रे पहुंची जीव फ्रेश स्वादिष्ट केक डायल करंतु 7444000404 मात्र 30 मिनट मध्य आपणक निकट रे पहुंची जीव ताजा टेस्टी केक पेस्ट्री ड्राई फ्रूट केक ब्लूबेरी स्ट्रॉबेरी सुगर फ्री कुकीज एगलेस बटर केक तो आहुरी अनेक किछि देरी कहीं की फोन उठातु ऑर्डर करंतु आपणकर प्रिय केक ओ पेस्ट्री शॉप एफएनपी फर्न्स एंड पेटल्स एंड केक्स अक्षय पात्र फाउंडेशन सामना बड़दांड पुरी मोबाइल नंबर 7444000404 वेबसाइट www.fnp.com मनीष निज जीवन रे निजर सामर्थ्य और क्षमता अनुसार अन्य को खुशी और साहाज्य करिवार कला शिखिबा आवश्यक बोली स्थानीय संस्कृति भवन रे अनुष्ठित आर्ट ऑफ गिविंग उत्सव रे अतिथि माने मत व्यक्त करछंती किट किस और कलिंग टीवी सहयोग रे आयोजित 10म आर्ट ऑफ गिविंग उत्सव रे श्री जगन्नाथ संस्कृत विश्वविद्यालय रो कुलपति रवींद्र कुमार पंडा किट रो मानव संबल विभाग डीजी शिवानंद मिश्र अतिरिक्त जिलापाल प्रदीप कुमार साहू उपजिलापाल भवतरण साहू जिला सूचना लोक संपर्क अधिकारी संतोष कुमार सेठी प्रमुख अतिथि रूपे जोग देथिले अतिथि माने सेमानक वक्तव्य रे किट ओ किस रो प्रतिष्ठाता डॉक्टर अच्युत सामंतक समाज प्रति अवदान संपर्क रे उल्लेख करिबा सह आर्ट ऑफ गिविंग भली पवित्र ओ महान कार्य को भूयसी प्रशंसा करथिले ओडिशा रो बरपुत्र डॉक्टर सामंत निज पिला दिनरु एहा करि आछंती बोली प्रकाश करिबा संगे संगे आजिर युवपीढ़ी देबार कला शिखिबा को परामर्श देथिले ए कार्यक्रम रे एनएसएस छात्र छात्री ऊर्जावान होप इज लाइफ हेलिनेस फाउंडेशन और अंगनवाड़ी कर्मी पुरी रो प्रतिष्ठित व्यक्ति विशेष माने जोग देथिले कलिंग टीवी रो ब्यूरो मुख्य प्रद्युम्न साथुआ प्रतिनिधि शैलेन्द्र आचार्य पिंटू साहू किटो किस रो विजयानंद रथ विजय शतपथी विद्युत महाराणा राजकिशोर दास बनमाली गोछायत कलिंग टीवी रो भिडियोग्राफर प्रदीप प्रधान और चंदन दास प्रमुख ए कार्यक्रम परिचालना करथिले पवित्र सावित्री अमावास्या अवसर रे श्रीमंदिर रे जल क्रीड़ा नीति यथाविधि संपन्न हो दिबा आलट लगी चंदन लगी बेश और दक्षिणीगर भोग शेष होगा पर मदन मोहन भितर को विजे करते पूजा पंडा पंच उपचार रे भोग मणही करिबा पर श्रीअंगर आज्ञामाला देथिले यापर महाजन सेवक मान मदन मोहन और महालक्ष्मी को झूलण मंडप तले रखा जा पालंकी विजे कराइले
ପାଲିଙ୍କିକୁ ଜଳକ୍ରୀଡ଼ା ମଣ୍ଡପକୁ ନିଆଯାଇଥିଲା। ପୂର୍ବରୁ ପାଣିଆ ଆପଟ ଶ୍ରୀକାପଡ଼ାରେ ପାଣି ଛାଣି ଜଳକ୍ରୀଡ଼ା କୁଣ୍ଡକୁ ଜଳପୂର୍ଣ୍ଣ କରି ରଖିଥିଲେ। କୁଣ୍ଡରେ ସୁଗନ୍ଧିତ ପୁଷ୍ପ ପକାଯାଇଥିଲା। ମହାଜନ ସେବକ ଠାକୁର ଠାକୁରାଣୀଙ୍କୁ ଜଳକୁଣ୍ଡରେ ବିଜେ କରାଇବା ପରେ ମୁଦିରସ୍ଥଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଚନ୍ଦନ ପାଣି ପିଚକାରୀ ଓ ପଣାଭୋଗ ପରେ ମଦନ ମୋହନ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଳକ୍ରୀଡ଼ା କୁଣ୍ଡରୁ ବାହାର କରାଯାଇ ମୈଲମ ଓ ମାଳଫୁଲ ଲାଗି କରାଯାଇଥିଲା। ଏହା ପରେ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗ ଲାଗି କରାଯାଇଥିଲା। ଜ୍ୟେଷ୍ଠ ଅମାବାସ୍ୟା ଅବସରରେ ପରମ୍ପରା ଅନୁଯାୟୀ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଯାଇଛି। ପାଲିଙ୍କିରେ ବିଜେ ହୋଇ ଘଣ୍ଟଛତା କାହାଳି ସହ ଅମାବାସ୍ୟା ନାରାୟଣ ବାଲିସାହି ଦେଇ ସମୁଦ୍ର କୂଳକୁ ବିଜେ କରିଥିଲେ। ଏହି ଅବସରରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତିଭୋଗ ଅର୍ପଣ କରାଯାଇଥିଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସମୁଦ୍ରରେ ସମର୍ପଣ କରିଥିଲେ। ଏହା ଉତ୍ତାରେ ଅମାବାସ୍ୟା ନାରାୟଣ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ ବ୍ରତ ନିର୍ବନ୍ଧ ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ରାମଚଣ୍ଡୀ ସୋସିଓ ୱେଲଫେୟାର କଲଚରାଲ ଅର୍ଗାନାଇଜେସନର 26ତମ ବାର୍ଷିକ ମହୋତ୍ସବ ସ୍ଥାନୀୟ ଅମଲା କ୍ଲବ ITI ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ମହାନ ସାମାଜିକ ନାଟକ ଦ୍ରୌପଦୀ ଲେଖୁଛି ମହାଭାରତ ମଞ୍ଚସ୍ଥ ହୋଇଥିଲା। ଗୁରୁ ଲୋକନାଥ ରଥଙ୍କ ନିର୍ଦ୍ଦେଶିତ ଏହି ନାଟକରେ ଅଭିନୟ କରିଥିଲେ ସୁରଜ, ବିକାଶ, ନାରଣ, ରତ୍ନା, ଟୁକୁ ଦାସ ଓ ନୀଲୁ ପ୍ରମୁଖ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ନାରାୟଣ ପାତ୍ର, ପ୍ରସନ୍ନ କୁମାର ଦାସ, ଚକ୍ରଧର ମହାପାତ୍ର, ସୁଧାଂଶୁ ଶେଖର ରାୟ, ଶ୍ରୀମତୀ ସିଲୁ ସେନାପତି, ସବ୍ୟସାଚୀ ମହାପାତ୍ର ଓ ପ୍ରଦ୍ୟୁମ୍ନ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଦିବାକର ପାତ୍ର, ପ୍ରସନ୍ନ ମହାନ୍ତି, ସମୀର ଶତପଥୀ, ସୁବାସ ଦାସ, ଉପେନ୍ଦ୍ର ମହଲା ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକାରୀ ସଭାପତି ଭରତ ନାୟକ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ସମୟ ପାଇଁ ବର୍ଷା ହୋଇଥିଲା। ତେବେ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା
29.5 ডিগ্রি সেলসিয়াস রয়েছে রেকর্ড করা যাইছি। শুক্রবার সকালে বায়ুমণ্ডলের আপেক্ষিক আর্দ্রতার পরিমাণ 87% থাকাবেলে অপরাহ্নের 78% রয়েছিল। গুরুবার সন্ধ্যা 5:30 রু শুক্রবার সকাল 8:30 মধ্যে 1.4 মিলিমিটার বর্ষা হয়েছিল পানিপাগ বিভাগ সূত্রর জানা যাইছি। আজি পাই এতিকি পুনি দেখা হব আসন্তা কালি এই সময়রে। জয় জগন্নাথ। দর্শক বন্ধু, আপনার প্রতিধ্বনি কার্যক্রম দেখিলে কেবল নেটওয়ার্ক ও ইউটিউবরে প্রসারিত হচ্ছে আমার কার্যক্রম। আমার কার্যক্রম সম্পর্কে আপনার মতামত দেওয়া সহ লাইক, শেয়ার ও সাবস্ক্রাইব করা অনুরোধ।